ଏମିତିଆ ପାଗ ଏଭ୍ରି ସଣ୍ଡେ ଆସିପାରିବନି। ସୋ ଦ ପଏଣ୍ଟ ହଉଛି ଅଫିସରୁ ଛୁଟି ନେଇକିରି ଏଇ ପାଗକୁ ଏନ୍ଜୟ କରିବା କଥା। ଆକ୍ଚୁଆଲି ଦ ପଏଣ୍ଟ ହଉଛି ନେସେସାରୀ ଜିନିଷ ବା ନିଜର ପଇସା ମୂଲ୍ୟ ମାନେ ଏଭ୍ରି ଆସ୍ପେକ୍ଟକୁ ଯଦି ଦେଖିବା ଦେନ୍ ଆମେ କେବଳ ଏହା ହିଁ ଚାହିଁବା ଯେ ଆମେ କେମିତି ଗ୍ରୋ କରିବା, ଆମେ କେମିତି ପଇସା ଇନକମ୍ କରିବା, ଆମେ କେମିତି ଆମର ନେସେସିଟି ଫୁଲଫିଲ୍ କରିବା। ଆଣ୍ଡ ସେଠି ଫୁଲଫିଲ୍ କରିବା ପାଇଁ ସେଥିପାଇଁ ଯେଉଁ ଜିନିଷ ଗୁଡ଼ା ଦରକାର ସେଥିପାଇଁ ଆମେ ହାର୍ଡୱାର୍କ କରିବା। ବଟ୍ ଆର ମଜା ନେଇପାରିବାନି। ବିକଜ ଦେଖ ଗୋଟେ ପଏଣ୍ଟ ହଉଛି ଯଦି ତମେ ଚେଷ୍ଟା କରିବ ଯେ ଗୋଟେ ଫୋର୍ ହ୍ୱିଲର ନେବା ପାଇଁ ସୋ ଦ୍ୟାଟ୍ ତମେ କଷ୍ଟ କରିକିରି ଫୋର୍ ହ୍ୱିଲର ନେବ। ଆଣ୍ଡ ଫୋର୍ ହ୍ୱିଲର ନେଇଗଲେ ଭାବନି ଯେ ଫୋର୍ ହ୍ୱିଲର ହିଁ ସବୁ କିଛି ନାହିଁ, ତମେ ତା ପାଇଁ ତେଲ ଦରକାର ପଡିବ। ସୋ ଦ୍ୟାଟ୍ ଆହୁରି କଷ୍ଟ କରିବ କି କେମିତି ତେଲ ଆଫୋର୍ଡ କରିପାରିବ। ଦେନ୍ ଖାଲି ତେଲ ନୁହେଁ ସର୍ଭିସ୍। ସୋ ଦ୍ୟାଟ୍ ତମକୁ ସର୍ଭିସ୍ ପାଇଁ ବି ଆଫୋର୍ଡ କରିବାକୁ ପଡିବ ଯେ ନାଇଁ ପଇସା କିଛି ପାଖରେ ଥାଉ ଯେ ମୁଁ ଯେତେବେଳେ ଦରକାର ପଡିବ ସର୍ଭିସ୍ କରିପାରିବି। ଦେନ୍ ତମେ ଆହୁରି ପଇସା ପଛରେ ଲାଗିଯିବ ଯେ ଯଦି କେବେ ଆକ୍ସିଡେଣ୍ଟ ହେଲା ବା କିଛି ଏକ୍ସଟ୍ରା ଖର୍ଚ୍ଚ ହେଲା ଦେନ୍ ତାକୁ ବି ଆଫୋର୍ଡ କରିପାରିବ। ଦ୍ୟାଟ୍ ମିନ୍ସ ତମେ ଗୋଟେ ନିଜ କମ୍ଫର୍ଟେବଲ ପାଇଁ ଯୋଉ ଫୋର୍ ହ୍ୱିଲର ଟା ଆଣିଛ ତା ପାଇଁ ତମେ କାମ କରିଚାଲିଛ ତାକି ସେ ଠିକ ରହୁ ମେଣ୍ଟେନ କରିବା ପାଇଁ।